ଏଇଟା ହେଉଛି ନୂଆମୁଣ୍ଡାର ବନ୍ୟା, ପ୍ରବଳ ବନ୍ୟା, ଏମିତି ବନ୍ୟା 2008 ହେଇଥିଲା ଆଉ ଆଜି ହେଉଛି। ରାସ୍ତାରେ ପାଣି, ଏଇ ରାସ୍ତାରେ ଦେଖ କେତେ ପାଣି, ରାସ୍ତାଘାଟ କିଛି ଦେଖାଯାଉ ନାହିଁ। ହଁ ସବୁ ହଁ ଧାନ ପଲା ମାନେ ବି ବିଲରୁ ସବୁ ଇଏ ଉପାଡ଼ି ହେଉଛି, ପ୍ରବଳ ବର୍ଷା। ନୂଆମୁଣ୍ଡାରୁ ବ୍ରାହ୍ମଣୀ ଯାଇଛି ରାସ୍ତାଟା ପୁରା ଡିସକନେକ୍ଟ, ରାସ୍ତା ଆଉ ନାହିଁ, କୁଆଡ଼େ ଯିବା ପାଇଁ ରାସ୍ତା ନାହିଁ। ସେଇପଟେ ନୂଆମୁଣ୍ଡାରେ ସେଇ ରୁଗୁଡ଼ି ବାଲି ପଟେ ବି ରାସ୍ତା ବନ୍ଦ ଅଛି, ସେଇ ତାର ଭିଡ଼ିଓ ବି ବାଟୁ ଦେଖିପାରିବେ ଆପଣ କିଛି ସମୟ ପରେ। ଏଇଟା ଦେଖନ୍ତୁ ଏବେ ବି ବର୍ଷା ଲାଗି ରହିଛି, ଆଗକୁ ଯାଇ ହେଉନି କି କ'ଣ? ଯାଇ ହେଉନି। ଥ୍ୟାଙ୍କ ୟୁ।